ରାଜ୍ୟରେ ଲାଗି ରହିଛି ଲଘୁଚାପ ଜନିତ ବର୍ଷା। ଏହି ଲଘୁଚାପ ବର୍ଷା ଯୋଗୁଁ ଅନେକ ସ୍ଥାନମାନଙ୍କରେ ଦେଖିବାକୁ ମିଳିଛି ଅନେକ ସମସ୍ୟା। ଏଥିମଧ୍ୟରୁ ଭଦ୍ରକ ଜିଲ୍ଲାରେ ମଧ୍ୟ ବର୍ଷାର ପ୍ରଭାବ ଲାଗି ରହିଛି। ତେବେ ଚଳିତ ଲଘୁଚାପ ଜନିତ ବର୍ଷାରେ ବିଦ୍ୟାଳୟ ପରିସରରେ ପଶିଛି ପାଣି। ସୂଚନା ଅନୁଯାୟୀ, ଭଦ୍ରକ ଜିଲ୍ଲା ପୌରପାଳିକା ଅନ୍ତର୍ଗତ 25 ନମ୍ବର ୱାର୍ଡ ହଳଦୀଟିହ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ପଶି ରହିଛି ବର୍ଷା ପାଣି। ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବିଦ୍ୟାଳୟର ଛାତ୍ରଛାତ୍ରୀ। ଏଥିସହ ବିଦ୍ୟାଳୟ ପରିସରରେ ପାଣି ଜମିଥିବାରୁ ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅନେକ ଅସୁବିଧା ସୃଷ୍ଟି ହୋଇଛି। ଏଥିସହ ତୁରନ୍ତ ବିଦ୍ୟାଳୟ ପରିସରରୁ କିପରି ଜଳ ନିଷ୍କାସନ ହେବ, ସେ ନେଇ ସରକାରୀ ବାବୁମାନଙ୍କୁ ଅନୁରୋଧ କରିଛନ୍ତି ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଅଭିଭାବକ ଓ ବିଦ୍ୟାଳୟର ଦାୟିତ୍ୱରେ ଥିବା ସଦସ୍ୟ ସହ ଶିକ୍ଷକ ଶିକ୍ଷୟିତ୍ରୀ। ଏଥିସହ ଦେଖିବାକୁ ବାକି ରହିଲା, ସରକାରୀ ବାବୁମାନେ ଏହି ବିଦ୍ୟାଳୟ ଉପରେ କେଉଁଭଳି ସୁବିଧା ଛାତ୍ରଛାତ୍ରୀମାନଙ୍କୁ ଦେଉଛନ୍ତି। ମ୍ୟାଡ଼ାମ, ଆପଣ କୋଉଠି? ମୁଁ ଏ ସ୍କୁଲର ହେଡ଼ମାଷ୍ଟର ଅଛି। ଆସିଲି ଏଇ 2024 ଏପ୍ରିଲ 30ରେ ଆସିଛି। କୋଉ? ଏଇଟା ହେଉଛି ଆମର ଗଭର୍ଣ୍ଣମେଣ୍ଟ ୟୁପି ସ୍କୁଲ, ହଳଦୀଡିହ। ଏଠି ଯୋଉ ଗାଁବାସୀ ଅଭିଯୋଗ କରୁଛନ୍ତି ଯେ ସ୍କୁଲ ଭିତରେ ପାଣି ପଶିଯାଇଛି ଆଉ ରାସ୍ତାରେ ପାଣି, ତା ବିଷୟରେ ଆପଣ କାହାକୁ ଜଣାଇଛନ୍ତି, କାହାକୁ? ଗତ ବର୍ଷ ମୁଁ କାଉନସିଲରଙ୍କ ମାଧ୍ୟମରେ ଜଣାଇଥିଲି ଚେୟାରମ୍ୟାନକୁ। ତାପରେ ଏ ବର୍ଷ ମଧ୍ୟ ଏଇ 15-20 ଦିନ ଭିତରେ ହେବ, ଆମର ଡିଓ ସାର୍ ଆସିଥିଲେ କାଉନସିଲରଙ୍କ ମାଧ୍ୟମରେ। କାଉନସିଲରଙ୍କୁ ଧରିକି ଆସିଥିଲେ। ସାର୍ କହିଥିଲେ କିଛି ପଇସା ଆସିଛି, ବିଲ୍ଡିଂ କାମ ହେବ। ତାଙ୍କୁ କମ୍ପ୍ଲେନ୍ ଦିଆହେଇଛି, ଯେଉଁ ପାଣି ଝରୁଛି, ବାଉଣ୍ଡ୍ରି କାମ କରିବା ପାଇଁ ଆଉ ଯେଉଁ ସବୁ ରିପେୟାରିଂ କାମ ଅଛି, ତାକୁ ସବୁ କରିବାକୁ କମ୍ପ୍ଲେନ୍ ଦିଆହେଇଛି ସାର୍। ସ୍କୁଲର ସମସ୍ୟା କ'ଣ ଅଛି? ମାନେ କଣ କଣ? ବର୍ତ୍ତମାନ ସମସ୍ୟା ହେଉଛି, ଆମର ଏଇଟା 1ରୁ 8 ପର୍ଯ୍ୟନ୍ତ ସ୍କୁଲ, ଆଠଟା କ୍ଲାସ୍ ଅଛି, ପାଞ୍ଚଟା ରୁମ୍। ତିନିଟା କ୍ଲାସ୍ ପିଲା ବାହାରେ ବସୁଛନ୍ତି, ରୁମ୍ ସର୍ଟ ଅଛି ଆଉ ବାଉଣ୍ଡ୍ରି ନାହିଁ। କ୍ୟାମ୍ପସ୍ ଭିତରେ ପୁରା ପାଣି ଜମିକି ରହୁଛି। ବର୍ଷା ହେଲେ ତ ଦେଖୁଛନ୍ତି, ପୁରା ବନ୍ୟା ରକମର ପାଣି ହେଇଯାଉଛି। ତେଣୁ ଏସବୁ କେମିତି ସମାଧାନ ହେବ, ଭାବୁଛି ଆପଣଙ୍କ ମିଡ଼ିଆ ମାଧ୍ୟମରେ ଯଦି କିଛି ହେଇପାରିବ, ଆମ ସ୍କୁଲ ଉପକୃତ ହେବ। ଆପଣଙ୍କ ନାଁଟା? ମୋ ନାଁ ହେଉଛି ଆଲାଉଦ୍ଦିନ ଖାଁ। ଆସିଥିଲି ମୋ ଛୁଆକୁ ନେବା ପାଇଁ। ଏଠି ଦେଖିନେ ପୁରା ସ୍କୁଲର ପାଣି ମାଣି ଭିତରେ ପୁରା ବହୁଛି। ଛୁଆ ସବୁ ପୁରା ପୁରା ସ୍କୁଲର ପାଣି ସବୁ ବହୁଛି, ଛାତ ଉପରେ ବହୁଛି। ଆଉ ସେଠି ପିଲା ସବୁ ଓଦା ହେଇକି ପୁରା ଗୋଟେ ପାଲ ବିଛେଇକି ସବୁ ଶୋଉଛନ୍ତି। ଏ ସବୁ କ'ଣ ହଉଛି? ସବୁ କିଛି କରୁନାହାନ୍ତି। ଆଉ ଆମର ଖାଲି ପିଲା ସବୁ ଆସିକି ଓଦା ମୁଦା ହେଇକି ପାଠ ପଢୁଛନ୍ତି। ସେଠି ଛାତ ଉପରେ ପାଣି ବହୁଛି, ସେଠି ବହୁଛି। ସବୁ ପୁରା ପାଣି ଓଦା ହେଇକି, ପୁରା ପାଲ ଘେରିକି ସବୁ ପିଲା ସବୁ ପାଠ ପଢୁଛନ୍ତି। ଏଇଥିପାଇଁ ମୁଁ ଡାକିଥିନି। ଆଉ ସବୁ ପୁରା ପାଣି ସବୁ, ଏ ସବୁ କ'ଣ? ଏ ସବୁ ପୁରା ଏରିଆ ପୁରା ସବୁ ମ୍ୟାଡାମ ଏସବୁ ସବୁ ହଇରାଣ ହଉଛନ୍ତି। ପିଲା ସବୁ ଓଦା ହେଇକି ପୁରା ସବୁ ଯାଉଛନ୍ତି। ସାର୍ ସବୁ ସବୁ ହଉଛନ୍ତି, ମାନେ ପାଣି ମାଣି ଓଦା ହେଇକି ସବୁ ପୁରା ବେକାର ହେଇଗଲେଣି। କିଛି ସ୍କୁଲ କିଛି କାମ କିଛି କରୁନାହାନ୍ତି। ସ୍କୁଲର ଯୋଉ ସମସ୍ୟା ଅଗର ପୂରଣ ନ ଆପଣ କଣ କହିବେ? ଆଉ କ'ଣ କାହାକୁ କ'ଣ, ଏ ସବୁକୁ ମୁଁ ତ ଜଣାଉଛି, ଆପଣ କିଛି କରନ୍ତୁ। ଆଉ ସବୁ ଯୋଉ ଅଛନ୍ତି, ଆଉ ମୁଁ କ'ଣ କରିମି? ଆପଣଙ୍କ ପରିଚୟଟା? ମୋ ପରିଚୟ ହେଉଛି ଶେଖ ଜାନି, 25 ନମ୍ବର ୱାର୍ଡ, ହଳଦୀଡିହ ଗ୍ରାମର ବାସିନ୍ଦା। ସେଇ ସ୍କୁଲରେ, ହଳଦୀଡିହ ସ୍କୁଲରେ ମୁଁ ପ୍ରେସିଡେଣ୍ଟ ଅଛି। ଆଉ ସେଇ ସ୍କୁଲରେ ଯେତିକି ଏବେ 4 ମାସ ନା 5 ମାସ ହେଲା ମୁଁ ପ୍ରେସିଡେଣ୍ଟ ଅଛି। କଣ କହିବେ ଯେ ସ୍କୁଲ ଅଭିଯୋଗ କରୁଛନ୍ତି କି ସ୍କୁଲ କିଛି ଡେଭଲପ କରିନି, ଯୋଉ ରାସ୍ତା, ପିଲା ଯୋଉ ସ୍କୁଲ ପାଠ ପଢିବା ଯାଉଛନ୍ତି ନା, ମୁଁ ତ ପାଣି ମୁଁ ତ ଏବେ ନୂଆ ଏବେ ପ୍ରେସିଡେଣ୍ଟ ହେଇଛି। ମୋ ଯେତିକି ଦେଖିବାରେ, ଆମର ଏଇ ଯୋଉ ଯାହା ଆସିଥିଲା ପଇସା, ଆମେ ତାକୁ ପିଲାମାନଙ୍କର ଯୋଉ ଖାଇବାର ଯୋଉ ଗୋଟେ ହଜ୍ ବନେଇଛୁ, ସେ ଥାଳି ଫାଳି ଧୋଇବା ପାଇଁ। ଆଉ ଯେତିକି ରିପେୟାରିଂ କାମ, ଆମେ ତଳେ ଯୋଉ ଫାଟି ଯାଇଥିଲା, ପିଲାମାନେ ବସି ପାରୁଥିଲେନି, ତାକୁ ଆମେ ଏଇଠି ଆଣିକି ରିପେୟାରିଂ ଆମେ ଆଣି କରିଛୁ। ଆଉ ଯେ ଚୂନ ଫୁନ ଯାହା ଟିକେ ହେଇଥିଲାନି ସ୍କୁଲର, ତାକୁ ବି ଆମେ ଲଗେଇଛୁ। ଆଉ ଗ୍ରିଲ ଫ୍ରିଲ ଟିକେ ଭଙ୍ଗା ଭୁଙ୍ଗି ହେଇଥିଲା, ଝରକା ଫରକା, ତାକୁ ବି ଆମେ ରିପେୟାରିଂ କରିଛୁ। ଆମ ପାଖରେ ଯେତିକି ଯାହା ପଇସା ଆସିଥିଲା, ଆମେ ରିପେୟାରିଂ ହ୍ୟାଣ୍ଡରେ ଖର୍ଚ୍ଚ କରିସାରିଛୁ। ତେଣୁ ଏବେ ଆମ ପାଖରେ କିଛି ପଇସା ନାହିଁ। 10 ବର୍ଷ ହେଲା ସ୍କୁଲର ଉନ୍ନତି ଆଗରୁ ହେଇପାରିନି। ମୁଁ ତ ଏଇ 4 ମାସ ଆସିଲି। 10 ବର୍ଷ ଯେଉଁମାନେ ପ୍ରେସିଡେଣ୍ଟ ଯେ ଥିଲେ, ସେମାନେ କଣ କରିଛନ୍ତି ନ କରିଛନ୍ତି, ମୁଁ ତାଙ୍କ ବିରୋଧରେ କହିବା ପାଇଁ ଚାହୁଁନି। ଯେତିକି ମତେ ଦାୟିତ୍ୱ ମିଳିଛି, ମତେ ଯେତିକି ଦାୟିତ୍ୱ ଏବେ ମିଳିଲା, ମୋ ଅଣ୍ଡରରେ ଯେତିକି କାମ ହେଲା, ମୁଁ ମୋର କରିଛି। ଆଉ ହେଡମାଷ୍ଟର ବି ଜାଣିଛନ୍ତି, ହେଡମାଷ୍ଟର ନଲେଜରେ ବି କାମ ହେଇଛି। ଗାଁର ଯେତିକି ଆମର ଅଛନ୍ତି ମୁଖିଆ ମାନେ, ତାଙ୍କର ବି ଅଣ୍ଡରରେ ହେଇଛି। ତାପରେ ଯେତିକି ଆମର ପିଲାଙ୍କର ଯେତିକି ପାଠ ପଢୁଛନ୍ତି, ତାଙ୍କ ମୁରବୀ ମାନଙ୍କର ବି ସାମ୍ନାରେ ବି ସବୁ ଜିନିଷ ହେଇଛି। ତାଙ୍କୁ ମିଟିଂ କରିକି ଆମେ ଡାକିଛୁ। ଡାକିକି ସବୁ ଜିନିଷର ଆମ ସମସ୍ତେ ସାଙ୍ଗ ହେଇକି ମିଶିକି କରିଛନ୍ତି। ମୁଁ ଏକଲା କିଛି କରିନି ଏପର୍ଯ୍ୟନ୍ତ। ଆଉ ମୁଁ ଚାହୁଁଛି ଏତିକି, ଯୋଉ ଆମର ଏବେ ଯୋଉ ଜଣେ ଅଭିଯୋଗ କଲେ ଆସିକି କି ସ୍କୁଲର ପାଣି ବହୁଛି, ପିଲାମାନେ ପାଠ କେମିତିଆ ପଢିବେ, ମୁଁ ତ ଏଇ 4 ମାସ ହେଲା ମତେ ଆସିକି ଆପଣ ମାନେ ଜଣାଉଛନ୍ତି। 10 ବର୍ଷରେ ଯେ ପ୍ରେସିଡେଣ୍ଟ ମାନେ ଥିଲେ ଯେ କଣ ସେ କରୁଥିଲେ, କଣ କଣ କରୁଥିଲେ? ଯୋଉ ପଇସା ପତ୍ର ଯାହା ଆସୁଥିଲା କଣ କରୁଥିଲେ ସେମାନେ? କଣ ଜାଣି ପାରୁଥିଲେନି? ଯଦି ନ ଜାଣି ପାରୁଥିଲେ, ଏବେ ଯଦି ସେମାନେ ଭାଇ ଜଣେ ଅଭିଯୋଗ ଦେଇଛନ୍ତି, ମୁଁ କହୁଛି ବହୁତ ଭଲ ଦେଇଛନ୍ତି, ମତେ ବହୁତ ଭଲ ଲାଗିଲା ଏଇଟା। ଆମେ ଯେତେ ଆମର ଯୋଉ ବିଓ ବି ଆସିଥିଲେ, ତାଙ୍କୁ ମୁଁ ଡକେଇଥିଲି। ଏବେ ଆମର ହେଇଯିବ 15 ଦିନ ହେଇଯିବ। ଆମର କାଉନସିଲର ବି ଯାଇଥିଲେ, ଆମର ସ୍କୁଲକୁ ଦେଖିଲେ, ବୁଲିଲେ, କହିଲେ ଠିକ ଅଛି, ତୁମର ଯାହା ବି ହେଲେ ସ୍କୁଲ ପାଇଁ କାମ ଆମେ କିଛି କରିବା। ତାପରେ ମୁଁ ତାଙ୍କୁ କହିଲି, ମାନେ ସାର୍, ଯାହା ବି ହେଲେ ଆମ କାମଟା ଟିକେ ଯେତେ ଶୀଘ୍ର ହେଇଗଲେ, ଆମର ଏଠି ପାଣି ପାଣିର ସମସ୍ୟା ବହୁତ ରହୁଛି, ପାଣି ଲିକେଜ କରୁଛି। ଏବେ ଟେରେସିଂ ପାଇଁ ବି ଆମର ହ୍ୟାଣ୍ଡକୁ ଏବେ ବି ପଇସା ଆସୁନି। କୌଣସି ହ୍ୟାଣ୍ଡରେ ଯଦି ପଇସାଟା ଆସିନେ ଆମେ ଗୋଟେ ଟେରେସିଂ କରିପାରିବୁ। ଲକ୍ଷେ 1.5 ଲକ୍ଷ ଟଙ୍କା ଖର୍ଚ୍ଚ କରିକି ଆମେ ପ୍ରେସିଡେଣ୍ଟ ହେଇଗଲେ କଣ ହବ? ଆମ ପାଖରେ ତ କିଛି ପଇସା ନାହିଁ, ଆମେ କାମ କୋଉଥିରେ ଆଣି କରିବୁ? ଆମ ତାପରେ ଲୋକ ଆସିକି ଅବଜେକ୍ସନ ମତେ କରୁଛନ୍ତି। ଆରେ, ମତେ କରିନେ କଣ ହବ? ମତେ ମୋ ପାଖରେ ପଇସା ରହିବ ସିନେ ମୁଁ କାମ କରିବି। ମୁଁ ପ୍ରେସିଡେଣ୍ଟ ଅଛି, ମୁଁ କାମ କରିବା। ୟା ବିଷୟରେ ଆପଣ କାହାକୁ ଜଣେଇଛନ୍ତି? ହଁ, ୟା ବିଷୟରେ ମୁଁ ଜଣେଇଛି। ୟା ବିଷୟରେ ମୁଁ ଆମର କାଉନସିଲରକୁ ଜଣେଇଛି। ତାପରେ ଯେତେବେଳେ ଆମର ସରକାର ବିଜେଡି ସରକାର ଥିଲେ, ତାପରେ ତାଙ୍କୁ ବି, ବିଧାୟକକୁ ବି ଜଣେଇଛି। ସେତେବେଳେ ସେତେବେଳେ ସରକାର ଥିଲା, ମୁଁ ବିଧାୟକକୁ ଜଣେଇଥିଲି। ଆଉ ଏବେ ତ ମୁଁ ବିଧାୟକକୁ ଜଣେଇନି, ତାହେଲେ ମୁଁ କେମିତି ଆପଣଙ୍କୁ କହିପାରିବି?